ଆସନ୍ତୁ ଆଜ୍ଞା ଆପଣଙ୍କର ସହରକୁ ଆସିଗଲା ଏଇ ନାମୀ ଦାମୀ କମ୍ପାନୀ ଦ୍ୱାରା ପ୍ରସ୍ତୁତ ମା ଅଷ୍ଟେଶ୍ୱରୀ ମେଡ଼ିସିନ୍ ଆପଣଙ୍କର କୁଣ୍ଡେଇ ହେଉଛି ଆପଣଙ୍କର ପାଟି ଦୁର୍ଗନ୍ଧ ହେଉଛି ପଚାଶ ଲୋକ ଦଶ ହାତ ଦୂରରେ ରହୁଛନ୍ତି ମାନେ ସ୍ତ୍ରୀକୁ ଟିକେ କିସ୍ କରିପାରୁନାହାନ୍ତି ଛୁଆ ପିଲାମାନେ ଆପଣମାନଙ୍କ ପାଖରେ ପଶୁନାହାନ୍ତି ବାପା ବୋଲି ଡାକିବାକୁ ଛୁଆକୁ ଖରାପ ଲାଗୁଛି ଛୁଆଟିକୁ ଗେଲ କଲେ ଛୁଆ ଦଶ କଂସା ବାନ୍ତି କରୁଛି ଆପଣଙ୍କର ପାଟି ଦୁର୍ଗନ୍ଧ ଦୂର ହୋଇଯିବ ଆପଣଙ୍କର ଯାଦୁ ବିଞ୍ଚି ମଚଳା ଆଦି ରୋଗ ବଂଶ ବଂଶ ଧରି ରହିଯାଉଛି ତାହା ଯାଉନି ଆଗ୍ନେୟଗିରି ପରି ଆପଣଙ୍କ ଦେହରେ ଗାତ ହୋଇଗଲାଣି ଆଉ କୁଣ୍ଡେଇ କୁଣ୍ଡେଇ ଆପଣଙ୍କର ନଖ ବିଷାଣୀ ହୋଇଗଲାଣି ଦେହରୁ କାକୁଡ଼ି ନସି ଆମ୍ବ ନସି ବାହାରିଲା ଭଳିଆ ବିଭିନ୍ନ ପ୍ରକାର ନସି ବାହାରୁଛି ସେ ସବୁର ସୁବିଧା ପାଇଁ ଆସିଗଲା ଆପଣଙ୍କ ସହରକୁ କ'ଣ ଡିପର ଖରାପ ନା କ'ଣ ଗୋଟା ଉତ୍ତର ଦିଗକୁ ଆଖି ଆଉ ଗୋଟା ଦକ୍ଷିଣ ଦିଗକୁ ଆପଣମାନଙ୍କ ସହରକୁ ଆସିଗଲା ମୋତେ ଖାଇବ ନା କ'ଣ ଏଠି ଠିଆ ହେଇଛି ଯାଉନି ଘଣ୍ଟା ହେଲା ଆସିଲା ଭଡ଼ା ଭଡ଼ା ହେଲା ଗୋଟା ଚାପଟା ଦେଲି କାମ କହିବ ଏକାଥରେ ଗଲା ଭାଇ କାହା କହୁଛ ତମକୁ ମୁଁ କହିଲି ଆଉ କେଉଁଠି ତାକୁ ଅନେଇଛ ନାଇଁ ତମକୁ କହୁଛି ତମକୁ ଭଲ ତ କାଇଁ ମତେ ତ କହୁନା ତମେ ସାଡ଼େ ଅନେଇଛ ଆଏ ତମକୁ କହୁଛ ଭଲ ତ ଆଜ୍ଞା ଭଲ ବେପାର ଚାଲିଛି ହଁ ଚାଲିଛି ଆପଣଙ୍କର କ'ଣ ଯୋଉ କ'ଣ ଆପଣଙ୍କର ଏଠି ବାଦାମବାଡ଼ି ଷ୍ଟାଣ୍ଡରେ କିଛି ମାନେ ଇଏ ଅଛି କି ଦୋକାନ ନାଇଁ କି ଔଷଧ ଦଉଛ କି ପାଟିଗନ୍ଧ ପାଇଁ ଔଷଧ ନେଇଥିଲି ଆଜ୍ଞା ଏମିତି ଦେଖନ୍ତୁ ଭାଇଙ୍କି ଦେଇଥିଲି ପାଟିଗନ୍ଧ ପାଇଁ ମେଡ଼ିସିନ ଭାଇଙ୍କର ପାଟିଗନ୍ଧ ଦୂର ହେଇଯାଇଛି ଦାନ୍ତ ପରିଷ୍କାର ଦେଖାଯାଉଛି କିନ୍ତୁ ମଝିରେ ହୀରାକୁଦ ବନ୍ଧ ଖୋଲିଲା ଭଳିଆ ଗୋଟା ଖୋଲିଯାଇଛି ଖୋଲିଯାଇଛି ନାଇଁ ଅୟ ପାଟିଗନ୍ଧ ପାଇଁ ମେଡ଼ିସିନ ଦେଇଥିଲ ହେଁ ବିବାହ ହେଲା ପୂର୍ବରୁ ନେଲି ଠିକ ଚଉଠି ରାତିରେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ପୁରା ପଜରା ଫଜରା ପକେଇକି ଡୁଆରଟା ଖୋଲି ଦେଇଛି ସ୍ତ୍ରୀ ପୁରା ଖୁସି ହେଇଯାଇଥିବ ତାଙ୍କର ସେଇ ଯୋଉ ମାନେ ପାଟିର ଯୋଉ ସୁଗନ୍ଧରେ ଛେନା ଗୁଡ଼ଟା ହେଇଥିବ ନା ସ୍ତ୍ରୀ ପୁରା ଖଟ ତଳେ ଯାଇକି ପଶିଗଲା ତାମାନେ ପାଟିଗନ୍ଧରେ ସ୍ତ୍ରୀ ଆପଣଙ୍କୁ ଦେଖି ଭୟ କରୁଛି ପାଟିଗନ୍ଧରେ ଆଉ ଏ ବେକାରିଆ କଥାଟା କରିବୁନି ପାଟିଗନ୍ଧ ଔଷଧ କାମ ଦେଲାନି ସ୍ତ୍ରୀ ପୁରା ଦୌଡ଼ିକି ପଳେଇଲା ତାପରେ ପଳେଇଲି ଶ୍ୱଶୁର ଘରକୁ ଶ୍ୱଶୁର ଘର ତ ଶ୍ୱଶୁର ଘର ଏତେ ଗନ୍ଧ ଯେ ତମ ଔଷଧ କ'ଣ କାମ ଦେଲାନି ମତେ ନେଇକି ଶାଶୁ ମାଇ ଗୁହାଳ ଘରେ ଶୁଆଇ ଦେଲେ ଗୁହାଳ ଘରେ ରହିଲ ଦୈବର କି କ୍ଷୀଣ ଦେଖ ନାଇଁ ନାଇଁ ଗୁହାଳ ଘରେ ରହିଥିବ କାରଣ ତମର ଟିକେ ବିଛଣାରେ ମୁତିବା ଦୋଷ କାଳ ନାଇଁ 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 ସେ କଥା ପାଇଁ ନୁହଁ ପାଟିଗନ୍ଧ ଯୋଗୁଁ ମତେ ଗୁହାଳ ଘରେ ରଖେଇଦେଲେ ଆଉ ତମର ଯୋଉ ଔଷଧଟି ଦେଇଥିଲ କି ଔଷଧ ମୋ ସିଏ ଟିକେ ପକେଇ ଦେଇଛି ଦାନ୍ତ ତ ପରିଶ୍ରମ ହେବା କଥା ଗୋଟେ ଦାନ୍ତ ଗଳି ପଡ଼ିଲା ସ୍ତ୍ରୀକି ଚୁମା ଦେବି କ'ଣ କ'ଣ କରିବି ଏକାଳେ ଆଉଟ୍ ସ୍ତ୍ରୀ ଡାଇଭର୍ସ ହେବେ ମାନେ ମୋ ମେଡ଼ିସିନ ଯୋଗୁଁ ମେଡ଼ିସିନ ଏବେ ତ ଆଉ ଦାନ୍ତ ଗନ୍ଧଉନି ଦାନ୍ତ ଗଳି ପଡ଼ିଲା ବା ଓହୋ ଯୋଉ ଦାନ୍ତଟା ଗନ୍ଧଉଥିଲା ପଚୁଥିଲା ଯାହା ମୂଳରେ ମଶା ବହୁଥିଲେ ସେ ଜିନିଷଟି ଗଳି ପଡ଼ିଛି ଯାହା ହଉ ସେଇଟା ଗଳି ପଡ଼ିବା ଦ୍ୱାରା ଆପଣଙ୍କର ଦାନ୍ତ ଆଉ ଗନ୍ଧଉନି ବଜେବି ଚମଡ଼ ପଇସା ଦିଏ କ'ଣ ପଇସା ଦେ କୋଉ ମସିହାର ଜିନିଷ ନେଇଥିଲ ପଇସା ଦେବି ଆଉ ତୋ ପାଇଁ ମୋ ସ୍ତ୍ରୀ ଛାଡ଼ିକି ପଳେଇଲା ତୋ ପାଇଁ ଶାଶୁ ଶୁଆଇଲା ମୋତେ ଗୁହାଘରେ କରନା ଏଇଥିରେ ପିଟିଦେବି ଆଉ ଯୋଉ ମାନେ ଏକତିରିଶଟା ଅଛି ଗଳି ପଡ଼ିବ ପଇସା ଦେ ମୋ ଦାନ୍ତ ନାହିଁ ଗୋଟେ ପଇସା ଦେ ମାନେ ଦାନ୍ତର ଗୋଟା ପଇସା ଦିଏ ଏଇ ଔଷଧ ଯୋଗୁଁ ମୋ ପାଟିଗନ୍ଧ ଦୂର କଥା ଦାନ୍ତ ଗଳି ପଡୁଛି ଚାରିଥର ଖାଇଦେଲେ ପଚିଶ ଟଙ୍କା ଝଡ଼ି ପଡ଼ିବ ପଇସା ଦେ ଭାଇ ପଇସା ଦେଇପାରିବିନି ଏଇ ଯୋଉ ମେଡ଼ିସିନଟା ଦଉଛି ପାନେ ଖା ତାପରେ ମତେ କହିବୁ ଖାନ କାମ କରିବ ଖାଉ ନା ବାପା କ'ଣ ଦଉଛି କାମ କରିବ ତ ହଁ କରିବ ଦିଅ ଏ ପିଙ୍କୁ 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 ଏ ମୋ ମେଡ଼ିସିନ ଗୁଡ଼ା ଗଳି ପଡ଼ିଲା ଏଇଟା ଉଠେଇକି ନେଇ ଘର ବଡ଼ ହଉଥିଲା ଗୋଟା ପାନ ଦେଲି ଏକାଥରେ ଫୁଲ ମଉଳିଲା ଭଳିଆ ମଉଳିଗଲା।